ପିଲାମାନେ, ସେ ଉତ୍କଳ ରାଜ୍ୟର ମୋ ରାଜାଙ୍କ ପୁତ୍ର ଚନ୍ଦନ। ତାମାନେ ମୁଁ ନୁହଁ, ତା ପାଇଁ ସେ ଦୁଃଖ କାହାଣୀ। ଆଜି ବି ତୁମେ ମୋତେ ଯନ୍ତ୍ରଣା ଦେଇ ଦେଇ ଚାଲିଛ ତୁଳସୀ, ହେଲେ ସେ ଯନ୍ତ୍ରଣାକୁ ଆଜି ଯାଏ ମୁଁ ଭୁଲି ପାରିନି। ମନେ ପଡ଼ୁଛି ନା, ମନେ ପଡ଼ୁଛି ସେ ପୁରୁଣା କଥା, ଯୋଉ ତୁମେ ମୋତେ ଯନ୍ତ୍ରଣା ଦେଇକି ଚାଲି ଯାଇଥିଲ, ମନେ ଅଛି ନା ନାଇଁ? ହ୍ୟାଲୋ, ଏ ଦିନ ଦେଇଥିଲୁ ମୋତେ ହୃଦୟ ପ୍ରେମ ଯନ୍ତ୍ରଣା। ପ୍ରେମକୁ ଅସ୍ୱୀକାର କରି ଗୋଇଣ୍ଠା ମାନେ କି ଚାଲି ଯାଇଥିଲ ନା ତୁମେ? ମାରିଦେଇକି ଚାଲି ଯାଇଥିଲ, ଏବେ ଚାଲି ଆସିଛ ତୁମ ଦୁଃଖ ଭରା କାହାଣୀ କହିବା ପାଇଁ। ସେତେବେଳେ କଣ ଯାଇଥିଲ ତୁମ ପ୍ରେମ କହିଲ? ମୋ ଏଇ ଦୁଃଖର ବିଷୟ ତୁମକୁ ବାଧ୍ୟ କରି କହୁନି, ତୁମେ ପଚାରିବାରୁ ମୁଁ ତୁମ ଆଗରେ ପ୍ରକାଶ କଲି। ଏଥିରେ ମୋ କଣ ବା ଦୁଃଖ, ମୋର ଆଉ କଣ ବା ଭୁଲ ଅଛି? ହେଲେ କଣ କରିବି, ତାକୁ ରାଗରେ କହିବି ପାରୁନି, ଯେହେତୁ ମୁଁ ତାକୁ ଭଲ ପାଉଛି, ସିଏ ମୋତେ ନ ଭଲ ପାଇଲେ କଣ ହେଲା? ଭଲ ପାଇବାର ପ୍ରକୃତ ଧର୍ମ ହଉଛି କେ ଜଣେ ବିପଦରେ ପଡ଼ିଥିଲେ ତାକୁ ଯାଇକି ସାହାଯ୍ୟ କରିବ। ଠିକ ଅଛି, ଯେତେବେଳେ ପ୍ରଦୀପ ଆସିଯାଇଛି ଆଉ କିଛି ଭୟ କରିବାର ଦରକାର ନାହିଁ। ଆଜି ମୁଁ ତୁମକୁ କଥା ଦେଇକି କହୁଛି, ନିଶ୍ଚୟ ସେ ତୁମ ଦୁଃଖ ଭରା କାହାଣୀକୁ ମୁଁ ଖୋଜିକି ବାହାର କରିବି, ଆଉ ଯାହାତି ପାଇଁ ତୁମ ଏଇ ଆଖିରେ ଲୁହ ଝରିଛି ନା, ନିଶ୍ଚୟ ତାକୁ ମୁଁ ଖୋଜିକି ବାହାର କରିବି। ଆଉ ଯିଏ ତୁମ ଆଖିରେ ଲୁହ ଦେଇଛି ନା, ମୋ ଠାରୁ ଖରାପ ଆଉ କେହି ହେବେନି। ଆଜି ତୁମକୁ କଥା ଦେଇକି କହୁଛି ତୁଳସୀ, ନିଶ୍ଚୟ ସେ ତୁମକୁ ମୁଁ ଖୋଜିକି ବାହାର କରିବି। ତୁଳସୀ ମୁଖରୁ ଶୁଣି ମନ୍ତ୍ରୀ କୁମାର ଓ ତାରିଣ ଯେ
चिंता कर ना कि तुम्हें मो नाम प्रदीप जाए करुथिबी आलोकित निश्चय जमी चंदन को खोजिक बाहर करी निश्चय तुम पाख को लेकिन आसबि आज मुझ तुमको कथा दे कि कौचे जे पर्यंत चंदन को मन खोजे से पर्यंत के तुम पाख को आसबिनी ठीक अच्छे तेज जाओ तुलसी निर्भय भाव रुह ठीक अच्छे तो तुलसी को कथा देदेली जमीती चंदन को खोजिक बाहर करी खिले तो चंदन को मुझे देखी ना जाने खिले केमी खोजिक बाहर करी हे प्रभु देव देव महादेव आप मत करूँ प्रभु ए असह्य मनीष को आपण ही आमको सापरिवे जा एठी आउ समय नष्ट कर मंचस्थ होता नाटक में जो व्यक्ति हीरोइन भूमिका अंशग्रहण करमुग्ध हो भीष्म पांजीपद से बंधु पचास कोटी भारतीय मुद्रा अर्पण करुद्र अनुष्ठान तरफ विशेष विशेष धन्यवाद ज्ञापन कर मोड़ा भारी आनंदित लगुच आज हूँ से अमावास्या दिन जो दिन को मुझे हरा अपेक्षा कर रही थी शुभ मुहूर्त दृश्यता कोई गले मुख जाए मो खेल आरंभ हो मंदिर प्राणंगण तुम करुच कौन राम ग्रहण करो पाखर समय नाई अरे तुम ये तुम मंदिर बाहर को जाओ ठीक अच्छे बाबा आसुची मु कथास्तु
ଥର ମୁଁ ମଧ୍ୟ ଯାଏ ଗାନ ନିମନ୍ତେ ଝରଣା ଦୁଃଖକୁ। ତୁମେ ବାଳକ କି ଉଦ୍ଦେଶ୍ୟ ପ୍ରବେଶ କଲ ମୋହର ନିକଟ? କଥାସ୍ତୁ ବସିଅ, ଉଠ ଉଠ। ମୁଁ ହଉଛି କୋଶଳର କୋଶଳ ରାଜ୍ୟର ମହାମନ୍ତ୍ରୀଙ୍କ ପୁତ୍ର, ମୋ ନାମ ହଉଛି ପ୍ରଦୀପ, ଆଉ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହେଁ ବାବା। ଏ ଅନ୍ଧକାର ମାର୍ଗରୁ ମୋତେ ଆଲୋକର ମାର୍ଗକୁ ନେଇଯାଅ। ନିଶ୍ଚୟ ବସିଅ, ମୁଁ ତୁମକୁ ସେଇ ମାର୍ଗକୁ ନେଇଯିବି। ତୁମେ ଯେହେତୁ ମୋ ଶିଷ୍ୟ ହେଇସାରିଛ, ହଁ ଗୁରୁଦେବ, ମୁଁ ଏଥର ଆସୁଛି। ଠିକ୍ ଅଛି ଗୁରୁଦେବ, ମୋ ମାଙ୍କ ମନ୍ଦିରକୁ ରାତି 12:30 ଆସିବାକୁ। ଠିକ୍ ଅଛି ଗୁରୁଦେବ, ମୁଁ ଯାଉଛି। ଆପଣ ଯାଆନ୍ତୁ। ଚାଲି ଯା କାର୍ଯ୍ୟରଣ, ଚାଲି ଯା। ତୁ ଯୋଉ କାର୍ଯ୍ୟ ପାଇଁ ସ୍ୱପ୍ନ ଦେଖିଛୁ ନା, ସେ କାର୍ଯ୍ୟ କେତେବେଳେ ପୂର୍ଣ୍ଣ ହେବନି। ଯେ ପର୍ଯ୍ୟନ୍ତ ପ୍ରଦୀପ ବଞ୍ଚିଛି, ତୋ କାର୍ଯ୍ୟ କେତେବେଳେ ପୂର୍ଣ୍ଣ ହେବାକୁ ଦେବିନି। ମୁଁ ବି ଯାଉଛି ସେଇ କାଳୀ ମାଙ୍କ ମନ୍ଦିରକୁ, ଦେଖିବି ତୋର ଏମିତି କୋଉ କାର୍ଯ୍ୟ ଅଛି। ସେହି କାଳୀମାଙ୍କ ମନ୍ଦିର, ହେଲେ ଏଠି କେହି ଦେଖାଯାଉନାହାନ୍ତି। ଆଜି ଅମାବାସ୍ୟା, ବାବା ମାଙ୍କ ଠାରେ ଆରାଧନା କରିବି ମୁଁ ମୋର ଉତ୍କଳ ରାଜ୍ୟର ମଙ୍ଗଳ ନିମନ୍ତେ। ଯେମିତି ହେଲେ ସେହି ବାବାଙ୍କୁ ସାକ୍ଷାତ କରିବାକୁ ପଡ଼ିବ, ତାହେଲେ ଏଠି କିଛି ସମୟ ଅପେକ୍ଷା କରେ। ଚାଲି ଚାଲି ପରେ ଆସିଲେ ଅରଙ୍କ ମଧୁକୁ, ଖେଳେ କୋଉଠି ବି ନ ପାଇଲି ଚନ୍ଦନର ସନ୍ଧାନ, ଖେଳେ କ'ଣ କରିବି? ନା ନା, ଆଉ ଆଗକୁ ଯାଇ ହୁଏତ ସେଠି କ'ଣ ମୋତେ ମିଳିଯାଇପାରେ। ଏବେ ତ ଆଖି ଗୁଣ ଦେଖାଯାଉନି, ଦେଖାଯାଉଛି ତ କାହିଁକି ଏମିତି ମୋତେ ଧକ୍କା ଦେଉଛୁ କି? ତମେ ଧକ୍କା ଦେଲ ନା ମୁଁ ଧକ୍କା ଦେଲି? ମୁଁ ଧକ୍କା ଦେଲି କେମିତି ଜାଣିଲି ଯେ ମୁଁ ତତେ ଧକ୍କା ଦେଲି? ତୁ ମୋ ପଛ ପର ଯାଇଛି, ମୁଁ ତୁ ଯାଇଛି, କେତେବେଳେ କହିଲି ମୁଁ ତତେ ଧକ୍କା ଦେଇଛି କୁଲାଙ୍ଗାର? ଆରେ ତମେ ମୋତେ ଧକ୍କା ଦେଇଛ। ଆରେ ମୁଁ ତତେ ଦେଇନି, ମୁଁ ଆସିଥିଲି ମୋ କାର୍ଯ୍ୟରେ, ଆଉ ମୋ କାର୍ଯ୍ୟରେ ଯିଏ ବି ବିଘ୍ନ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବ ନା, ତାକୁ ଏଠି ହିଁ ମରିଦେବି। ହେଲେ ତୁମେ କେଉଁ କାର୍ଯ୍ୟ ପାଇଁ ଆସିଛ? ଆରେ ମୁଁ ଯୋଉ କାର୍ଯ୍ୟରେ ଆସିଥିଲି ନା, କ'ଣ ତୋର ସେଥିରେ କ'ଣ ଯାଉଛି? ହେଲେ ତୁମେ କିଏ? ମୁଁ କିଏ? ମୋ ନାମ ଶୁଣିବା ପାଇଁ ତୋର ଶକ୍ତି ଅଛି ତ? ହଁ, ତାହେଲେ ଶୁଣି ସାରିଲା କୁଲାଙ୍ଗାର, ମୁଁ ହଉଛି ସେଇ କୋଶଳ ରାଜ୍ୟର ମହାମନ୍ତ୍ରୀଙ୍କ ପୁତ୍ର, ମୋ ନାମ ହଉଛି ପ୍ରଦୀପ। ଆଉ ଏ ପ୍ରଦୀପର ନାଁକୁ ଶୁଣିଲେ ସାରା ଦୁନିଆଟା ଆଲୋକିତ ହୋଇପାରେ। ପ୍ରଦୀପ ମାନେ କ'ଣ ଜାଣିଛୁ? ସେ କେତେବେଳେ ବି ହାରେନି, ସବୁବେଳେ ଜଳୁଥାଏ, ସେଇ ହେଲି ମୁଁ ପ୍ରଦୀପ। ହେଲେ ତୁମେ କେଉଁ କାର୍ଯ୍ୟ ପାଇଁ ଆସିଛ? ଆରେ ତତେ ସେସବୁ ମୁଁ କହିପାରିବିନି, ତତେ ଏତିକି ଖାଲି କହିବି, ମୁଁ ଭଲ ପାଇବା ମୋତେ ଏଠିକି ପଠେଇଛି, ଆଉ ସେ ଭଲ ପାଇବାକୁ ନେଇ ମୁଁ ତାକୁ ଖୋଜି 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 ଏ ନିଘଞ୍ଚରଣ ମଧ୍ୟକୁ ଚାଲି ଆସିଲି, ଶେଷରେ ତୋଷଲା ସହିତ ଦେଖା ହେଇଗଲା, ଜାଣିଛୁ? ଏବେ ଏମିତି ମୋତେ ଦେଖୁଛୁ, କ'ଣ ମାରିବୁ ନା କ'ଣ? ଆରେ ମାରିବିନି, ଆଉ କ'ଣ କରିବୁ? ତୁମେ କେଉଁ କାର୍ଯ୍ୟ ପାଇଁ ଆସିଛ? ତତେ ଯେତେ ମାଠେଇବି ମାଠ, ତୁ ସେଇ ଦରପୋଡ଼ା କାଠ, ବୁଝିଲୁ? ଆବେ ତତେ କ'ଣ କହିଥିଲି ମନେ ନାହିଁ କି? ଆରେ ମନେ ଅଛି। ତାହେଲେ ଦେଖୁଛୁ କ'ଣ ବେ, କ'ଣ କରିବୁ ମୋର? ତୁ ଆରେ ବା ତୁ ମୋର କ'ଣ କରିବୁ? କ'ଣ କରିବି ଦେଖିବୁ,